ବାହାର କରିବା ଘରୋଇ ଉପଚାର। ଯେତେ ପୁରୁଣା କଫ ହୋଇଥିଲେ ବି ଚୁଟକିରେ ହେବ ସଫା। ଆଜି ଆମେ ଆଲୋଚନା କରିବା କଫ ବିଷୟରେ। ଯଦି ଆପଣଙ୍କ ଛାତିରେ କଫ ଜମା ହୋଇକି ରହିଥାଏ ଓ ବହୁତ ଦିନରୁ ଚେଷ୍ଟା କରୁଛନ୍ତି କଫ କେମିତି ବାହାର କରିବେ, ସେଥିପାଇଁ ଆପଣ ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ ଭଳି ଚିକିତ୍ସା କରିସାରିଲେଣି, ତଥାପି ଆପଣଙ୍କ କଫ ବାହାରକୁ ବାହାରୁନି, ତ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଆମେ ବତାଇବୁ ଆପଣଙ୍କୁ କଫ ହେବାର କାରଣ ଓ ତାର ଘରୋଇ ଉପଚାର। ଚାଲନ୍ତୁ ଜାଣିବା ଏହାର କାରଣ। ଆମ ଶରୀରରେ ତିନୋଟି ଦୋଷ ଥାଏ, ଯାହାକୁ ତ୍ରିଦୋଷ କୁହାଯାଏ। ସେଗୁଡ଼ିକ ହେଲା ବାତ, କଫ, ପିତ୍ତ। ଆପଣଙ୍କ ଛାତିରେ ଯେଉଁ କଫ ଜମା ହୋଇଥାଏ, ଏହା ସେତିକି ବେଳେ ହୋଇଥାଏ ତେବେ କଫ ଇମ୍ବାଲାନ୍ସ ହୋଇଥାଏ। ମଣିଷ ଶରୀରରେ ଗୋଟିଏ କେମିକାଲ ରହିଥାଏ, ଯାହାର ନାମ ହେଲା ଫସ୍ଫରସ୍। ଯେତେବେଳେ ଶରୀରରେ ଫସ୍ଫରସ୍ର ମାତ୍ରା କମ୍ ହୋଇଥାଏ, ସେତେବେଳେ କଫ ଇମ୍ବାଲାନ୍ସ ହୋଇଥାଏ ଓ କଫ ସେଥିପାଇଁ ଜମା ହୋଇଥାଏ। କଫ ଇମ୍ବାଲାନ୍ସ ହେଲେ ବହୁତ ଗୁଡ଼ାଏ ରୋଗ ଦେଖାଯାଏ। ଯଦି ଶରୀରରେ ଫସ୍ଫରସ୍ର ମାତ୍ରା କମ୍ ହେଉଛି, ତେବେ ଆପଣ ଏହାକୁ ବଢ଼ାଇବା ପାଇଁ ଏମିତି ଏକ ଜିନିଷ ଅଛି, ଯାହା ବ୍ୟବହାର କରି ଆପଣ ବଢ଼ାଇ ପାରିବେ। ସେହି ଜିନିଷର ନାଁ ହେଉଛି ଦେଶୀ ଗୁଡ଼। ଦୁଇ ପ୍ରକାର ଗୁଡ଼ ଥାଏ। ଗୋଟିଏ ହେଲା ଲିକ୍ୱିଡ଼ ଗୁଡ଼ ଓ ଅନ୍ୟଟି ହେଲା ସଲିଡ୍ ଗୁଡ଼। କିନ୍ତୁ ଲିକ୍ୱିଡ଼ ଗୁଡ଼ରେ ଫସ୍ଫରସ୍ର ମାତ୍ରା ଅଧିକ ଥାଏ। ଆପଣଙ୍କ ପାଖରେ ଯେଉଁ ଗୁଡ଼ ଅଛି, ଆପଣ ବ୍ୟବହାର କରିପାରିବେ। ଗୁଡ଼କୁ କେମିତି ଖାଇବେ, ସେ ବିଷୟରେ ଜାଣିବା। ଘରୋଇ ଟିପ୍ସ: ଏହି ଗୁଡ଼କୁ ବ୍ୟବହାର କରି କେମିତି କଫ ରୋଗକୁ ମୁକ୍ତି ପାଇବେ। ଏହି ଗୁଡ଼କୁ ଦିନକୁ 50 ଗ୍ରାମରୁ 100 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବେ। କେତେବେଳେ ବି ଆପଣ ଏହାକୁ ଖାଇପାରିବେ, ଏହାର କିଛି ସମୟ ନାହିଁ। ଗୋଟେ ପାନ ନେବେ ଓ କିଛି ଶୁଣ୍ଠି ନେବେ ଓ ଏହା ସହିତ ଅଳେଇଚ, ଲବଙ୍ଗ ନେବେ। ତାପରେ ଯେମିତି ପାନ ଖାଆନ୍ତି, ସେଇଭଳି ପାନ ଭିତରେ ଶୁଣ୍ଠି, ଲବଙ୍ଗ, ଅଳେଇଚକୁ ରଖିବେ ଓ ପାନକୁ ମୋଡ଼ି ଖାଇବେ। ପାଖାପାଖି ଏହି ପାନକୁ 10 ମିନିଟ୍ ପର୍ଯ୍ୟନ୍ତ ଚୋବେଇ ଚୋବେଇ ଖାଇବେ। କିଛି ଡାଲଚିନି ଗୁଣ୍ଡ କରି ସେଥିରେ କିଛି ମହୁ ମିଶାଇବେ। ଯେମିତି ଅଟା ଚକୁଟିବା ବେଳେ ପାଣି, ସେହି ହିସାବରେ ମିଶାଇବ। ଯେମିତି ଗୋଲ ହୋଇପାରିବ, ଏହି ହିସାବରେ ମହୁ ନେବା, ଯେମିତି ତାକୁ ମିଶାଇବାରେ ଡାଲଚିନି ଛୋଟ ଛୋଟ ଗୁଳା ହୋଇପାରିବ। ଚକୋଲେଟ୍ ଯେମିତି ଖାଆନ୍ତି, ସେମିତି ଗୁଳାକୁ ଚାଟି ଚାଟି ଖାଇବେ। ଖାଇସାରିଲା ପରେ ଅଧ ଗ୍ଲାସ୍ ଉଷୁମ ପାଣି ପିଇବେ। ଯେମିତି ଚା ପିଉଛନ୍ତି, ସେହିପରି ଦିନରେ ସକାଳୁ ନେଇ ରାତି ପର୍ଯ୍ୟନ୍ତ ପାଞ୍ଚ ଥର ଗରମ ପାଣି ପିଇବେ ଓ 10 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଟିକେ ଲୁଣ ପକାଇ ଦିନକୁ ତିନି ଥର ଗାର୍ଗିଲିଂ କରିବେ। ଯଦି ଆପଣ ଚାହୁଁଛନ୍ତି ଛାତିର କଫକୁ ବାହାର କରିବା ପାଇଁ, ଏହି ସମ୍ପୂର୍ଣ୍ଣ ଜିନିଷକୁ ଫଲୋ କରନ୍ତୁ।